ଟିକେ ଭଉଣୀ ପରିଚୟ ଦେବେ ନା କ'ଣ? ଆଜି ଜିଲ୍ଲାପାଳ ଅଫିସ କାହିଁ ଆସୁଛନ୍ତି? ସ୍ୱାମୀ ମରିଯାଇଛି, ବିଧବା ହେଇଛି, କେମିତି କ'ଣ ମଲା ଆପଣଙ୍କ ଯାଇଥିଲେ ଗାଡ଼ି ନେଇକି ନାଇନ କୋର୍ଟ ଇଏ ହେଇଥିଲା, ଗାଡ଼ି ପାଇପ୍ କାଢ଼ିଥିଲା, ଛଡ଼ା ହେଇକି ସେ ପାଖରେ ତାର ତ 10 ଫୁଟ ଇଏରେ ଖୁଣ୍ଟ ବଇଛି, ନାଗି ଯାଇଛି। କେଉଁଠି ଘର ଆପଣ? ହରିଘଣ୍ଟା। ଏବେ ଆପଣ କ'ଣ ଚାହୁଁଛନ୍ତି? ଏମିତି ମୋ ଝିଅ ଚାଚାଟା ପେଟ ପୋଷିବ, ବୁଢ଼ା ଲୋକ, ଦେଢ଼ ପିଲା 8 ମାସ, ନାତୁଣୀ 4 ମାସ, ଆଉ ଝିଅ ଡେଲିଭରି ହେଇଛି, କ'ଣ କେମିତି ନ୍ୟାୟ ମିଳିବ? ଆଉ ଟାଟା କମ୍ପାନୀ କିଛି ସାହାଯ୍ୟ ସହଯୋଗ କରୁଛି? କରିନାହାନ୍ତି କିଛି। ଆପଣ କ'ଣ ଚାହୁଁଛନ୍ତି? ଯାଇନାହାନ୍ତି ନାମ କରୁଛି। ଆପଣ ଏବେ କ'ଣ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିବେ? କେମିତି ନ୍ୟାୟ ପାଇବ, ମୋ ଝିଅ କେମିତି ବଞ୍ଚେ, ସେଇ ଇଏରେ କହୁଛୁ ଆଉ।